ଦୁନିଆ କ'ଣ ଜାଣିନି, ହେଲେ ଦୁଃଖ ଅତି ପାଖରୁ ଦେଖିଛି, ଅନୁଭବ କରିଛି ବାପା ନଥିବାର ଦୁଃଖ। ବାପାର ଫଟୋକୁ ବାଡ଼େଇ ବାଡ଼େଇ ଡାକୁଛି, ବାପା ବାପା ଫେରି ଆସ ମୋ ପାଖକୁ। ହେଲେ ବାପା ସବୁଦିନ ପାଇଁ ନିରବି ଯାଇଛି। ମୁଁ ଯେତେ ଡାକିଲେ ବି ଆଉ ଶୁଣୁନି ବାପା। ଶୁଣିଲେ ତ କୁନି ପିଲାଟିର କଇଁ କଇଁ କାନ୍ଦ, କେମିତି ବାପାକୁ ଖୋଜୁଛି କାନ୍ଦି କାନ୍ଦି। ପିଲାଟି ଜୀବନ କ'ଣ ଜାଣିନି, ହେଲେ ଜାଣିବା ପୂର୍ବରୁ ମାଡ଼ି ଆସିଲା ତା ଜୀବନରେ କଳାର ବାଦଲ। କ'ଣ ଶିଶୁଟିଏ ଦୁନିଆ କ'ଣ ଜାଣିନି, ହେଲେ ବାପାକୁ ଠିକ୍ ଚିହ୍ନି ପାରିଛି। ଜନ୍ମ ହେବାର ମାତ୍ର କିଛି ବର୍ଷ ଭିତରେ ବାପା ଛେଉଣ୍ଡ ହୋଇଗଲା ଏହି କଅଁଳ ଶିଶୁଟି। କ'ଣ ବା ଭୁଲ ଥିଲା ଏ ନିରୀହ ଶିଶୁଟିର? କ'ଣ ପାଇଁ ଭଗବାନ ଏତେ ନିଷ୍ଠୁର ହୋଇଗଲେ, ତାର ବାପାକୁ ତା ପାଖରୁ ଛଡ଼େଇ ନେଲେ? ପିଲାଟି ଦୁନିଆ କ'ଣ ଜାଣିନି, ହେଲେ ବାପା ଚାଲି ଯାଇଛି ବୋଲି ଠିକ୍ ଜାଣିପାରିଛି। ଆଉ ବାପାର ଫଟୋକୁ ଧରି କଇଁ କଇଁ ହେଇ କାନ୍ଦୁଛି ଆଉ ଡାକୁଛି, ବାପା ଫେରି ଆସ। ପିଲାଟି ସିନା ଛୋଟ, ହେଲେ ସେ ବି ଅନୁଭବ କରିପାରୁଛି ତାର ବାପା ନାହିଁ। ସେଥିପାଇଁ ତ କଇଁ କଇଁ ହେଇ କାନ୍ଦୁଛି, ବାପା ବାପା ଫେରି ଆସ। ହେଲେ ଆଉ ଶୁଣୁନି ବାପା, କେବଳ ଫଟୋରେ ଦେଖୁଛି, କିନ୍ତୁ ଆଉ ବାପା କଥା କହୁନି। ସେ ଯେଉଁ କଷ୍ଟ ସେ ନିଜେ ଅନୁଭବ କରିପାରୁଛି, ସେଥିପାଇଁ ତ ସେ ମନରେ ମନରେ ମୋ ବାପା ଆସିବ ବୋଲି ମନସ୍ଥ କରିଛି। ଆଉ ଫଟୋକୁ ଧରି ବାଡ଼େଇ ବାଡ଼େଇ କାନ୍ଦୁଛି, ବାପା ଫେରି ଆସ। ଏହି ଚିତ୍ରଟି ଦେଖି ଆମକୁ ମଧ୍ୟ ବହୁତ କଷ୍ଟ ଲାଗିଥିଲା। ଏଭଳି ହୃଦୟ ବିଦାରକ ଚିତ୍ର ସତରେ ବହୁତ କଷ୍ଟଦାୟକ। ଭଗବାନ ଏଭଳି କଷ୍ଟ କୌଣସି ନିରୀହ ଶିଶୁକୁ ନ ଦିଅନ୍ତୁ। ଜୀବନ କ'ଣ ଜାଣିବା ପୂର୍ବରୁ ତା ଜୀବନରେ ମାଡ଼ି ନ ଆସୁ ଏଭଳି କଳା ବାଦଲ। ଏଭଳି ହୃଦୟ ବିଦାରକ ଚିତ୍ର ଦେଖି ଆପଣଙ୍କ ମନକୁ ଯଦି ବ୍ୟଥିତ ଲାଗିଥାଏ, ତେବେ ଥରୁଟିଏ ଭଗବାନଙ୍କ ପାଖରେ ଏହି କୋମଳମତୀ ଶିଶୁଟି ପାଇଁ ଥରୁଟିଏ କାହିଁକି ପ୍ରାର୍ଥନା କରିବେ। ରହିଲୁ, ଜୟ ଜଗନ୍ନାଥ।